ବନ୍ଧୁ, ଦିବ୍ୟ ଗୁଣସମ୍ପନ୍ନା ସ୍ତ୍ରୀ ଗୃହର ଶୋଭାବର୍ଦ୍ଧନ କରନ୍ତି। ଯେଉଁ ନାରୀ ଆଜୀବନ ପତିଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ, ଦୁଃଖ କ୍ଲେଶ, ଅଭାବ ଅସୁବିଧା ଆଦି ସମସ୍ତ ପରିସ୍ଥିତିରେ ସାଥୀ ହୋଇ ସଦା ସ୍ୱାମୀକୁ ସୁଖ ଶାନ୍ତିରେ ରଖିବାକୁ ପ୍ରୟାସ କରନ୍ତି, ଚେଷ୍ଟା କରନ୍ତି, ସେ ହେଉଛନ୍ତି ଆଦର୍ଶ ପତ୍ନୀ। ଏମାନଙ୍କର ଉତ୍ତମ ସ୍ୱଭାବ, ବ୍ୟବହାର ଓ ଗୃହ ଚାଳନାରେ ପାରଦର୍ଶିତା ଆଦି ଗୁଣ ଯୋଗୁଁ ସ୍ୱାମୀ, ପୁତ୍ର, କନ୍ୟା, ପରିବାର ସମସ୍ତ ସଦସ୍ୟ ତଥା ସାଇ ପଡ଼ିଶାଙ୍କର ପ୍ରିୟଭାଜନ ହୋଇ ପରିବାରର ମର୍ଯ୍ୟାଦା ବଢ଼ାନ୍ତି। ସମସ୍ତଙ୍କ ଭାଗ୍ୟରେ ଏହିପରି ସୁଗୃହିଣୀ ଲାଭ କରିବାର ସୌଭାଗ୍ୟ ନଥାଏ। କୁହାଯାଏ, ଭାଗ୍ୟେ ଭାର୍ଯ୍ୟା ତପେ ରାଜା। ତେଣୁ ଭାଗ୍ୟ ଯଦି ଭଲ ଥିବ, ଏହିପରି ଗୃହିଣୀ ପାଇ ତମେ ଜୀବନରେ ଉନ୍ନତି କରିବା ସହ ସୁଖ ଶାନ୍ତିରେ ରହିବ। ଆଉ ଭାଗ୍ୟ ଯଦି ଖରାପ ଥିବ, ତାହେଲେ ଉଲଟା ଫଳ ପାଇବ। କାରଣ କଥାରେ ଅଛି, ପାଖରେ ଶୁଏ କାନରେ କୁହେ, ତା କଥା କି ମନରୁ ଯାଏ? ତେଣୁ କାନରେ କହୁଥିବା କଥାଟି ଯଦି ଭଲ କଥା ହୁଏ, ତାହେଲେ ଚଳିବ। ଆଉ ଯଦି କଥାଟି କୁମନ୍ତ୍ରଣା ଥିବ, ତାହେଲେ ମନରେ ଅଶାନ୍ତି ବଢ଼ିବ, ପରିବାରରେ ବିଭାଜନ ଘଟିବ ତଥା ପରିବାରର କୌଣସି ସଦସ୍ୟଙ୍କ ସହ ତୁମର ସୁସମ୍ପର୍କ ରହିବ ନାହିଁ। ଆଉ ସେ ସମୟରେ ତମ ପରିସ୍ଥିତି ଭୟଙ୍କର ହେବ। ଅଜାଘା ଦେଖିପାରିବନି କି ଦେଖାଇ ପାରିବନି। ତେଣୁ ଅଶିକ୍ଷିତ, ନିଜ ସଂସ୍କାର ସଂସ୍କୃତି ସମ୍ପନ୍ନ କନ୍ୟା ରୂପସୀ ହୋଇଥିଲେ ହେଁ ତାଙ୍କୁ ବିବାହ କରିବା ଉଚିତ ନୁହେଁ। କାରଣ ଶିକ୍ଷା ଓ ସଂସ୍କୃତି ସମ୍ପନ୍ନ କନ୍ୟାର ମନୋବୃତ୍ତି ଉଚ୍ଚକୋଟୀର ହୋଇଥିବାରୁ ସେ ଗୃହଲକ୍ଷ୍ମୀ ଭାବରେ ବଂଶମର୍ଯ୍ୟାଦା ଅକ୍ଷୁଣ୍ଣ ରଖି ପରିବାରର ଉନ୍ନତି କରନ୍ତି। ଏହିପରି ସୁଗୃହିଣୀ ଥିଲେ ଘରେ ହୁଏ ମନଲୋଭା। ସୌନ୍ଦର୍ଯ୍ୟ ନଥିଲେ ମଧ୍ୟ ବୁଦ୍ଧିମାନ ବ୍ୟକ୍ତି କୁଳୀନା କନ୍ୟାକୁ ବିବାହ କରେ, କିନ୍ତୁ କୁଳହୀନାକୁ ରୂପବତୀ ହୋଇଥିଲେ ମଧ୍ୟ ବିବାହ କରିବା ଅନୁଚିତ। ଯେଉଁମାନେ ଯୌତୁକ ଲୋଭରେ ପାତ୍ରୀର ଶିକ୍ଷା, ସଂସ୍କୃତି, ରୂପ ଏବଂ ଆଚାର ବ୍ୟବହାର ବିଚାର କରନ୍ତି ନାହିଁ ଅଥବା ପ୍ରେମଜନିତ ମୋହରେ ବିବାହ କରନ୍ତି, ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖକର ହୁଏ ନାହିଁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।